ଖରାତାତି ଯେତେ ବଢ଼ୁଛି ପାଣିର ସମସ୍ୟା ସେତେ ଦେଖାଯାଉଛି। ଘଣ୍ଟା ଘଣ୍ଟା ଧରି ଟ୍ୟୁବୱେଲ୍ ପାଖେ ମହିଳାଙ୍କର ଲମ୍ବା ଲାଇନ୍ ଦେବା ପାଇଁ ପଡ଼ୁଛି। ଆପଣ ଦେଖିଥିବେ କି ସିଧା ସଳଖ ଚିତ୍ର, ଟ୍ୟୁବୱେଲ୍ ଗୋଟିଏ, ମହିଳାମାନଙ୍କର ଲାଇନ୍ ଅନେକ ଲାଗିଛି ପାଣି ପାଇଁ। ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ଲାଇନ୍ ଦେବା, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବାଘବୁଦା ଗ୍ରାମ। ଆମ ସହିତ ମହିଳାମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କହିବୁ। କ'ଣ କହିବା ଆଜ୍ଞା, ପାଣି ପାଇଁ କେତେ ସମୟ ଛିଡ଼ା ହେବା ପାଇଁ ପଡ଼ୁଛି? ପାଣି ପାଇଁ ତ ବହୁତ ସମୟ ଛିଡ଼ା ହେବାକୁ ପଡ଼ୁଛି, ଏମିତି ରାତି 3ଟାରୁ ଆସିବାକୁ ପଡ଼ୁଛି। ବହୁତ ଘର ତା ଭିତରେ ଫେରେ ବାଡ଼ ପିଟା ଲାଗୁଛନ୍ତି, କିଏ ଦେଉଛନ୍ତି ଘରର ଅନ୍ୟ କାମ ଛାଡ଼ିକି ପାଣି ପାଇଁ ଆସୁଛୁ ଆମେ, ଆଉ କ'ଣ କରିବୁ, ବହୁତ କଷ୍ଟ ହେଉଛି ଆମ ପାଇଁ। କେତେ ଆଡ଼ରୁ ପାଣି ନେବା ପାଇଁ ଆପଣ? ଗୋଟେ କିଲୋମିଟର। କେତେ ଦିନ ହେଲାଣି ଏଇଭଳିଆ ସମସ୍ୟା? ଗୋଟେ ବର୍ଷ ହେଇଗଲାଣି। ଅଭିଯୋଗ କରୁଛନ୍ତି, କରିଛନ୍ତୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। କ'ଣ କହିବା ଆଜ୍ଞା, କେତେ ସମୟ ପାଣି ପାଇଁ ଛିଡ଼ା ହେଉଛନ୍ତି? 500-700 ଘଣ୍ଟା ଠିଆ ହେଉଛୁ, 150 ଘର, 200 ଘରେ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ଟ୍ୟୁବୱେଲ୍ କ'ଣ ସମୟ କାହିଁ, କେତୋଟି ଟ୍ୟୁବୱେଲ୍ ଗାଁରେ ଅଲଗା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ସବୁ ଖରାପ ହେଇଯାଇଛି। କେତୋଟି ଟ୍ୟୁବୱେଲ୍ ଏଭଳିଆ ଖରାପ ହେଇଛି? ଏ 3-4ଟା ଟ୍ୟୁବୱେଲ୍ ଖରାପ ହେଇଛି। ଏ ଗୋଟେ ଟ୍ୟୁବୱେଲ୍ ପାଣି ମାରୁଛି, କେତୋଟି ପରିବାର? 150-200 ପରିବାର ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ତ ନିଶ୍ଚୟ ଶୁଣୁଥିବେ ଯେ ଆମେମାନଙ୍କର କହିବା କଥା ହେଉଛି ଗୋଟେ ମାତ୍ର ଟ୍ୟୁବୱେଲ୍, ଟ୍ୟୁବୱେଲ୍ ଉପରେ 150-200 ପରିବାର ନିର୍ଭର କରନ୍ତି। ଆମ ସହିତ ଆଉ କିଛି ମହିଳା ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଉ। କ'ଣ କହିବା ଆଜ୍ଞା, କେତେ ସମୟ ପାଣି ପାଇଁ ଛିଡ଼ା ହେଉଛି? 2-3 ଘଣ୍ଟା ଛିଡ଼ା ହେଇକି ରହୁଛି ପାଣି ପାଇଁ। ପାଣି ପାଇଁ ଆସିଲେ 4ଟା ରାତିରୁ ଆସିକି ଲାଇନ୍ ଦେଇକିରି 1 କିଲୋମିଟର ଦୂରରୁ ଆସି ପାଣି ନେଇକି ଘରକୁ ଯିବେ। ଘର କାମଧନ୍ଦା କାମଧନ୍ଦା କରିବାକୁ ବି ଅସୁବିଧା ହେଉଛି। ଆଉ ଜଣେ ମହିଳା ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଉ। କ'ଣ କହିବା ଆଜ୍ଞା, କ'ଣ ପାଣି ସମସ୍ୟା ରହିଛି ଆପଣଙ୍କର? ପାଣି ସମସ୍ୟା ତ ବହୁତ ରହିଛି, ଆଉ ପାଣି ତ ବର୍ଷ ହେଲା ଆମେ ହଇରାଣ ହେଉଛୁ। ଇଏ ଯେଉଁ ତତଲା ଖରା, ପିଲା ଛୁଆ, ତାପରେ ଘରର ପରିସ୍ଥିତି, ଆମର ପୁଣି ରୋଷେଇବାସ ଅଛି, ଆଉ ପାଣି ମୁନ୍ଦା ନାଇଁ ସିନା ଆମେ ରୋଷେଇବାସ କରିବୁ? ପାଣି ତ ଟ୍ୟୁବୱେଲରୁ ବାହାରୁନି, ପାଣି ଆସିବ କେଉଁଠୁ? ଆଉ ସେମିତି କଷ୍ଟ ପାଇକିନା ଯାହା ତତଲା ଖରାରେ ଛିଡ଼ା ହେଇକି ଯଦି ପାଣି ତ ଲାଇନ୍ ଉପରେ ଯଦି ନେଇପାରିନୁ ନହେଲେ ଗରାବାଲ୍ଟି ନେଇ ଘରକୁ ଗଲୁ। କ'ଣ ପ୍ରଶାସନ ପାଖରେ ଦାବି କରିବା ପାଇଁ? ପ୍ରଶାସନ ପାଖରେ ଦାବି କରୁଛି, ଆ ଟ୍ୟୁବୱେଲ୍ଟା ଯେତେ ଶୀଘ୍ର ଟିକେ ବସେଇଦେନ, ଆମକୁ ଟିକେ ସୁବିଧା ହୁଅନ୍ତା, କି ବାଟ ଭିକାରି ମୁନ୍ଦା ପିଅନ୍ତେ, କି ଆମେ ମୁନ୍ଦେ ପିଅନ୍ତୁ, କି ଆମ ଘର ଛୁଆ ପିଲା ଯିଏ ଭଲ ଟିକେ ପାଣି ମୁନ୍ଦେ ପାଇପାରନ୍ତେ, ଆଉ ସେତିକି ତ ହେଇପାରୁନି। ସରକାର କହିଥିଲେ ଘରେ ଘରେ ପାଇପ୍ ଯୋଗେ ପାଣି ଯୋଗେଇ, ଘରେ ଘରେ ସରକାର ପାଇପ୍ ଦେଇଥିଲା ଯେ ସେ ପାଇପ୍ କେତେବେଳେ ଗୁଳିଆ ପାଣି ଆସୁଛି ତ କେତେବେଳେ ହଳଦିଆ ପାଣି ଆସୁଛି, କେତେ ରକମ ପାଣି ଆସୁଛି ସେ କହି ହେଉନି। ସେ ପାଣିକି ପିଇକି ଆମେ ମଣସ ହବୁ ନା ତାକୁ ପିଇକି ନା ମରିମୁ ଓଲଟା। ତ ନିଶ୍ଚୟ ଶୁଣିଥିଲେ ଏମାନଙ୍କର କଥା ଯେ ପ୍ରାୟ ବର୍ଷରୁ ଉଦ୍ଧ ହବ ଟ୍ୟୁବୱେଲ୍ ଗୁଡ଼ିକ ଖରାପ ହୋଇପଡ଼ିଛି ଗାଁରେ, 4-5ଟି ଟ୍ୟୁବୱେଲ୍ ସବୁ ଖରାପ ହୋଇଛି, ଗୋଟିଏ ମାତ୍ର ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ ଉପରେ ପ୍ରାୟ 200-250 ପରିବାର ନିର୍ଭର କରନ୍ତି। ଏମାନଙ୍କର ଦାବି ରହିଛି କି ତୁରନ୍ତ ଏମାନଙ୍କୁ ଟ୍ୟୁବୱେଲ୍ ଯୋଗାଇ ଦିଆହେଉ, ଯେଉଁ ଗୋଟି ଖରାପ ହୋଇଛି ତାକୁ ମଧ୍ୟ ମରାମତି କରାଯାଉ। ବାକି ରହିଲା ଦେଖିବାକୁ କେବେ ଏମାନଙ୍କର ଜଳ ସମସ୍ୟା ଦୂର ହେଉଛି। ରାଜକନିକାର କମଲ ଲୋଚନଗିରି ଅର୍ଗସ୍ ନ୍ୟୁଜ୍।